କେନ୍ଦୁଝର ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବ୍ସାଇଟ୍ରେ ରାଜ୍ୟ ସରକାରଙ୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ସୂଚନା ଅନୁଯାୟୀ ଆକ୍ରାନ୍ତ ଜଣକ ଗତ ମାର୍ଚ୍ଚ ଅଣତିରିଶ ତାରିଖରେ ଟାଟା ଆସିରେ ପଶ୍ଚିମବଙ୍ଗରୁ ଫେରିଥିଲେ ସେହି ଟାଟା ଆସିରେ ମୋଟ ତେର ଜଣ ଫେରିଥିଲେ ଏଗାର ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆନନ୍ଦପୁର ପଞ୍ଚପଲ୍ଲୀ ଗ୍ରାମର ଥିଲେ ଏହା ଜଣାପଡ଼ିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପର ତାହା ପ୍ରକାଶ ପାଇଛି କେନ୍ଦୁଝରରୁ ହେମନ୍ତ ମହାରାଣଙ୍କ ରିପୋର୍ଟ मेट्रो टीवी